कैपिटल ले कोविड पई आरटीपीसीआर टेस्ट कले रिपोर्ट केते दिन लागिबो रिपोर्ट पई दिने कि दुई दिन नुहे बरं 4 रु 7 दिन अपेक्षा करबाकु पड़िबो जदि जने जरूरी स्थिति रे टेस्ट करे तेबे एते दिन अपेक्षा करबा ता जीवन पई केते विपद काहे कि सरकारी भाबरे कोविड रिपोर्ट पाई बारे विलंब होउची केते दिन पर्यंत लागि रहइबो एभली समस्या देखंतु एही रिपोर्ट निज पत्नी और झीव आरटीपीसीआर कोविड रिपोर्ट धरी ठिया होता ए व्यक्ति गौतम नायक राजधानी पोखरपुटर गौतम निज 48 वर्षिया पत्नी ईश्वरी नायक और 14 वर्षिया झील कुर्बाली नायक को धरी कोविड टेस्ट निम्ते 11 तारीख में पहुंची यार भितर 5 दिन पर मिलू कोविड रिपोर्ट जदिओ रिपोर्ट नेगेटिव अच्छी किंतु काहेकि टेस्ट रिपोर्ट मिलबारे विलंब होती उठू प्रश्न टेस्ट 11 तारीख होता है ତାପରେ ଆମେ ଟିକେ ମେଡ଼ିକାଲ ଆସିଥିଲୁ ନା ଚେକିଂ କରିତେ ଚେକ୍ ଚାକ୍ କଲୁ ତାପରେ ଆପଣ ପଚାରିଲେ ଯେଉଁ ସୁଗାରଟା ଥିଲା ସୁଗାରଟା ଅଛି ତାପରେ ଥଣ୍ଡା ବି ରହିଯାଇଛି 11 ତାରିଖ କରିଥିଲୁ ତାପରେ 5 ଦିନ ହେଲା ଆସିଛି ଏହା କେବଳ ଗୌତମଙ୍କ କ୍ଷେତ୍ରରେ ହେଉନି କୋଭିଡ୍ ଟେଷ୍ଟ ପାଇଁ ଲମ୍ବା ଲାଇନ୍ରେ ଧାଡ଼ି ବାନ୍ଧି ଠିଆ ହୋଇଥିବା ପ୍ରାୟ ସବୁ ବ୍ୟକ୍ତିଙ୍କ କ୍ଷେତ୍ରରେ ଏହା ହେଉଛି ଯଦିଓ କିଛି ଭିଭିଆଇପିଙ୍କ ପାଇଁ କିଛି ଜରୁରୀ ବ୍ୟବସ୍ଥା କରାଯାଇଛି ହେଲେ ବାକି ସବୁ ଲୋକ ନିଜ ଟେଷ୍ଟ ରିପୋର୍ଟ ପାଇଁ 4-7 ଦିନ ଯାଏଁ ଚାତକ ଚାହିଁଲା ଭଳି ଚାହିଁ ରହୁଛନ୍ତି ଆଉ ରିପୋର୍ଟ ବିଳମ୍ବକୁ ନେଇ ଲୋକଙ୍କ ମନ ଭିତରେ ଅନେକ ପ୍ରଶ୍ନ ବିଏମ୍ସି ହସ୍ପିଟାଲ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଓ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସହ କ୍ୟାପିଟାଲ ହସ୍ପିଟାଲରେ ଯେଉଁ ଟେଷ୍ଟ କରାଯାଉଛି ସେହି ସାମ୍ପଲ ଆରଏମ୍ଆର୍ସିକୁ ଯାଉଛି ହେଲେ ରିପୋର୍ଟରେ ଏତେ ବିଳମ୍ବ କାହିଁକି ଯେଉଁ ଆରଏମ୍ଆର୍ସିରେ ଦିନେ କିମ୍ବା ଦୁଇ ଦିନ ଭିତରେ ରିପୋର୍ଟ ମିଳୁଥିଲା ଏବେ ଅସୁବିଧା କେଉଁଠି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକଙ୍କ କହିବା କଥା ହେଉଛି ଆମର କିଛି ଭୁଲ ନାହିଁ ଆରଏମ୍ଆର୍ସି ବିଳମ୍ବ କରୁଛି ସେପଟେ ଆରଏମ୍ଆର୍ସି କହିଛି ବିମାନବନ୍ଦର ସହ ଅନେକ ସ୍ଥାନରେ ଟେଷ୍ଟିଂକୁ ବଢ଼ାଯାଇଛି ପୂର୍ବ ଅପେକ୍ଷା ବହୁତ ସାମ୍ପୁଲ ଆସୁଛି ଆମର ଯେତିକି ଷ୍ଟାଫ୍ ଅଛନ୍ତି ସେମାନଙ୍କ ମଧ୍ୟରୁ 50% କୋଭିଡ୍ ସଂକ୍ରମିତ ହେଲେ ଏହି ସମସ୍ୟା ସୋମବାରଠୁ ଆଉ ରହିବ ନାହିଁ ବୋଲି କହିଛନ୍ତି ଆରଏମ୍ଆର୍ସି ନିର୍ଦ୍ଦେଶିକା ଯେଉଁଠି ପରୀକ୍ଷା ଯେଉଁଠି କରାହେବ ଆମେ ପଠାଉଛୁ ସେଇଠୁ ସେମାନେ ଦେଲେ ଆମର ବାଣ୍ଟିବାରେ କଣ ଅଛି ବାଣ୍ଟିବାରେ ତ 2 ମିନିଟ୍ କାମ ଆସିଲେ ସିନା ସେ ଦଉନାହାନ୍ତି ଆରଏମ୍ଆର୍ସି ଦଉନି ମଝିରେ ଆପଣ ଦେଖିବେ 5 ତାରିଖରୁ ଆମର ଟିକେ ଡିଲେ ହେଇଥିଲା ତାର ପ୍ରଥମ କାରଣ ହେଲା ଯେ ଆମର ସଂକ୍ରମଣ ବି ବଢ଼ିଲା ତେଣୁ ଟାର୍ଗେଟରୁ ଆମର ଯେତିକି ଟାର୍ଗେଟ ଆମେ ଯେତିକି ପାଇଁ ପ୍ରିପେୟାର୍ଡ ହଉ ତାପରେ ନମ୍ବର ବଢ଼ିଲା ବିକଜ ଇନଫେକ୍ସନ ବି ବଢୁଛି ଦ୍ୱିତୀୟ କଥା ହେଲା ହଠାତ୍ କିନି ଆମର ମଧ୍ୟ କିଛି ଷ୍ଟାଫ୍ ପଜିଟିଭ ହେଇଗଲା ଯାହାଫଳରେ କି ଆମେ ସେମାନଙ୍କୁ ପ୍ରୋଟେକ୍ଟ କରିବା ପାଇଁ ବା ପ୍ରିକସନାରୀ ମେଜର ହିସାବରେ ଆମେ ରୋଷ୍ଟର ବି କଲୁ ଆଉ ଏୟାରପୋର୍ଟ ଟେଷ୍ଟିଂ ମଧ୍ୟ ଏ ଭିତରେ ମିଶିଲା ଆମେ ଆଶା କରୁଛୁ ଯେହେତୁ ଆମର ସବୁ ଷ୍ଟାଫ୍ ମାନେ ଆଇସୋଲେସନ ପ୍ରାୟ ଆସିଗଲେଣି ଆମେ କାଲିଠୁ ଚେଷ୍ଟା କରୁଛୁ ପୁରା ପୁଣି ବ୍ୟାକ୍ ଟୁ ଟ୍ରାକ୍ ହେଇଯିବ ଅନ୍ୟପଟେ ଓମିକ୍ରନକୁ ବ୍ରେକ୍ ଦେବା ପାଇଁ ମେଡିକାଲରେ କିଭଳି ଗହଳି ନ ହେବ ସେଥିପାଇଁ ବାହାରେ ଖୋଲାଯାଇଛି ସେଣ୍ଟର ରୋଗୀଙ୍କ ପାଇଁ ସିଙ୍ଗିଲ ୱିଣ୍ଡୋ ବ୍ୟବସ୍ଥା ହୋଇଛି ଟେଲିକଲିଂରେ ଡାକ୍ତରଙ୍କ ପରାମର୍ଶ ପାଇଁ ମଧ୍ୟ କୁହାଯାଇଛି ହେଲେ କ'ଣ ହେବ କୋଭିଡ୍ ଟେଷ୍ଟ ରିପୋର୍ଟ ବିଳମ୍ବ ହେଉଥିବାରୁ ମଲ୍ଟି ଡିଜିଜ୍ ବା ସାଂଘାତିକ ସମସ୍ୟାରେ ପୀଡ଼ିତ ରୋଗୀ ଯନ୍ତ୍ରଣାରେ ଜର୍ଜରିତ ହେଉଛନ୍ତି ଯାହାଫଳରେ ଅଧିକ ମାନସିକ ଯନ୍ତ୍ରଣା ଭିତରେ ଜୀବନ ସହ ସଂଗ୍ରାମ କରୁଥିବାରୁ ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଏହି ପରିସ୍ଥିତିରେ କ'ଣ ହେଉଛି ନା ଯେଉଁମାନେ ଆମର କୋମୋର୍ବିଡ୍ ପେସେଣ୍ଟ ରହୁଛନ୍ତି କିମ୍ବା ଯେଉଁମାନଙ୍କର ଆସୋସିଏଟେଡ୍ ଅଲଗା ଡିଜିଜ୍ ସବୁ ରହୁଛି ସେମାନେ ତାଙ୍କର ରିପୋର୍ଟ ପାଇବାରେ ଲେଟ୍ ହେଲେ ତାଙ୍କୁ ଟ୍ରିଟମେଣ୍ଟରୁ ପ୍ରପର୍ ଟ୍ରିଟମେଣ୍ଟରୁ ସେମାନେ ନିବୃତ ହୋଇଯାଉଛନ୍ତି ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ସୁମନ୍ତ ସୁନ୍ଦରାୟ ନ୍ୟୁଜ୍ 18 ଓଡ଼ିଆ